ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ଭଣ୍ଡାରେ ଏକ ସ୍ୱାଦିଷ୍ଟ ରେସିପି। ଶୀତ ଦିନରେ ଗରମ ଗରମ ଭାତ ସହିତ ଏହାକୁ ଖାଇବାକୁ ଖୁବ୍ ଟେଷ୍ଟି ଲାଗିଥାଏ। ଏହାକୁ ମଧ୍ୟ ଆପଣମାନେ ପଖାଳ ଭାତ ସଙ୍ଗରେ ଖାଇପାରିବେ ଏବଂ ଜଳଖିଆ ଭାବରେ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତେବେ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଲେଖି ରଖନ୍ତୁ। ଦର୍ଶକ ବନ୍ଧୁ, କଦଳୀ ଫୁଲର ପକୋଡ଼ା ବନାଇବା ପାଇଁ ଆମେ ପ୍ରଥମେ ଏଠାରେ ଗୋଟାଏ କଦଳୀ ଭଣ୍ଡାକୁ ନେଇଛୁ। ଏବେ ଆମେ ଏଥିରୁ ଫୁଲ ସବୁକୁ ଭଲ ଭାବରେ କାଢ଼ି ବାହାର କରି ରଖିଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଫୁଲ ଗୁଡ଼ିକୁ ଅଲଗା କରି ରଖିଛୁ। ଏବେ ଆମେ ଏହାକୁ ଭଲ ଭାବରେ ପରିଷ୍କାର କରି ରଖିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେ ନାହିଁ, କାରଣ ଏଥିରେ ଆପଣମାନେ ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିବାର ଅଛି। ଆପଣମାନେ ମୋତେ ଫଲୋ କରନ୍ତୁ। ମୁଁ ଯେଉଁ ପ୍ରୋସିଜିଓରରେ କରୁଛି, ଆପଣମାନେ ସେହିଭଳି ଫୁଲ ଗୁଡ଼ିକୁ ସଫା କରିବେ, ନଚେତ୍ ଆପଣଙ୍କର ପକୋଡ଼ା ଭଲ ହେବା ପରିବର୍ତ୍ତେ ଖରାପ ହୋଇଯିବ। ଫୁଲ ଗୁଡ଼ିକୁ କିପରି ପରିଷ୍କାର କରାଯିବ, ମୁଁ ଗୋଟି ଗୋଟି କରି ବୁଝାଇ ଦେଉଛି। ଦେଖନ୍ତୁ, ମୋତେ ଫଲୋ କରନ୍ତୁ, ସ୍କିପ୍ ଜମାରୁ କରନ୍ତୁ ନାହିଁ, ନଚେତ୍ ଆପଣ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ, ଫୁଲର ଚାରିପାଖରେ ଥିବା ଏହି ମୋଟା ପାଖୁଡ଼ା ଗୁଡ଼ିକୁ ଛଡ଼ାଇ ରଖନ୍ତୁ ଏବଂ ଫୁଲ ମଝିରେ ଥିବା ଏହି ମୋଟା ଶିରାଟିକୁ ମଧ୍ୟ ଛଡ଼ାଇ ରଖନ୍ତୁ। ଦେଖିପାରୁଛନ୍ତି, ଏହି ମୋଟା କେଶରଟିକୁ ଛଡ଼ାଇ ରଖନ୍ତୁ। ଏହା ଏତେ ମୋଟା ଯେ ଏହା ଭଲ ଭାବରେ ସିଝି ନଥାଏ। ଯେଉଁ ଫୁଲ ଗୁଡ଼ିକର ପାଖୁଡ଼ା ଗୁଡ଼ିକ ଲାଲ ହୋଇଯାଇଛି, ସେଗୁଡ଼ିକୁ ଛଡ଼ାଇ ବାହାର କରି ରଖନ୍ତୁ, କାରଣ ଏଗୁଡ଼ିକୁ ଆମେ ନ ଛଡ଼ାଇଲେ ଆମର ପକୋଡ଼ା କଷା ଲାଗିଥାଏ ଏବଂ ଟେଷ୍ଟ ଲାଗିନଥାଏ। ଏହା ସାଧାରଣତଃ ଆମର ଭଣ୍ଡାର ମୂଳ ଭାଗରେ ଦେଖାଯାଇଥାଏ। ଏବଂ ଫୁଲର ମଝିରେ ଥିବା ଏହି ମୋଟା କେଶରଟିକୁ ଆମେ ଯଦି ନ କାଢ଼ିବା, ତେବେ ଖାଇଲା ବେଳେ ଏହା ଦାନ୍ତରେ ଛିଡ଼ି ନଥାଏ ଏବଂ ପେଟ ମଧ୍ୟ ଖରାପ ହୋଇଥାଏ। ଫୁଲ ସବୁକୁ ଭଲ ଭାବରେ ପରିଷ୍କାର କରି ରଖିସାରିବା ପରେ ତାକୁ ଆମେ ଛୋଟ ଛୋଟ କରି କାଟି ରଖିବା ଏବଂ କାଟି ରଖିଥିବା କଦଳୀ ଫୁଲ କଳା ନ ପଡ଼ିବା ପାଇଁ ସବୁ ଫୁଲ ଗୁଡ଼ିକୁ ହଳଦୀ ପାଣିରେ ପକାଇ ସବୁ ଗୁଡ଼ିକୁ ଭଲ ଭାବରେ ଭିଜାଇ ରଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ସେଥିରେ ଏକ କଡ଼ାଇ ବସାଇବା ଏବଂ ସେଥିରେ ପୂର୍ବରୁ ହଳଦୀ ପାଣିରେ ଭିଜାଇ ରଖିଥିବା କଦଳୀ ଫୁଲକୁ ଦେଇ, ଘୋଡ଼ଣା ଦେଇ ଲୋ ମିଡ଼ିୟମ୍ ଫ୍ଲେମରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। କଦଳୀ ଫୁଲ ସିଝିବା ମଧ୍ୟରେ ଆମେ ପକୋଡ଼ା ପେଷ୍ଟକୁ ପ୍ରସ୍ତୁତ କରିନେବା। ଏଥିପାଇଁ ଆମେ 10-12 କୋଲା ରସୁଣ ନେଇଛୁ, 1 ଇଞ୍ଚ ଅଦା ନେଇଛୁ, 4-5ଟା କଞ୍ଚା ଲଙ୍କା ନେଇଛୁ ଏବଂ 4-5ଟା ଶୁଖା ଲଙ୍କା ନେଇଛୁ। ବର୍ତ୍ତମାନ ଆମେ କାଟି ରଖିଥିବା ଅଦାକୁ ନେବା, 10-12 କୋଲା ରସୁଣ ମଧ୍ୟ ଦେବା ଏବଂ 5-6ଟା ଶୁଖା ଲଙ୍କା ଦେଇ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ରଖିବା। ବର୍ତ୍ତମାନ ଆମେ ପୂର୍ବରୁ 200 ଗ୍ରାମ ଅରୁଆ ଚାଉଳକୁ ନେଇ ଭିଜାଇ ରଖିଥିଲୁ, ତାକୁ ନେଇ ଆମେ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ପୂର୍ବରୁ ଭିଜାଇ ରଖିଥିବା ଅରୁଆ ଚାଉଳକୁ ମସଲା ପେଷ୍ଟ ସଙ୍ଗେ ମିଶାଇ ଅଳ୍ପ ପାଣି ଦେଇ ଚିକଣ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ପେଷ୍ଟ ପ୍ରସ୍ତୁତ ହୋଇଗଲା। କଦଳୀ ଫୁଲ ସିଝିଯିବା ପରେ ସେଥିରୁ ସିଝା ପାଣିକୁ ବାହାର କରିଦେବା ଏବଂ ଏଥିରେ ଆମେ ଚାଉଳ ପେଷ୍ଟକୁ ପକାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ଗୋଟେ କଟା ପିଆଜ ପକାନ୍ତୁ, 4-5ଟା କଞ୍ଚା ଲଙ୍କା ପକାନ୍ତୁ ଏବଂ ଗୋଟେ ଚାମଚ କରି ପାଉଡ଼ର ପକାନ୍ତୁ। ଗୋଟେ ଚାମଚ ଚାଟ୍ ମସଲା ପକାଇ ଏହାକୁ ଭଲ ଭାବରେ ମିକ୍ସ କରି ରଖନ୍ତୁ। ଏହାପରେ ଗ୍ୟାସ୍ ଅନ୍ କରି ତାୱା ବସାନ୍ତୁ। ତାୱା ଗରମ ହେଲା ପରେ ସେଥିରେ ଗୋଟେ ଚାମଚ ତେଲ ପକାଇ ତେଲ ଗରମ କରନ୍ତୁ। ତେଲ ଗରମ ହେଲା ପରେ ସେଥିରେ କଦଳୀ ଫୁଲର ମିଶ୍ରଣକୁ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରନ୍ତୁ। ଗୋଟେ ପଟ ସାଇଡ଼୍ ହୋଇ ଆସିଲେ ତାକୁ ଲେଉଟାଇ ଅନ୍ୟ ସାଇଡ଼୍ରେ ଫ୍ରାଏ କରନ୍ତୁ। ଉଭୟ ସାଇଡ଼୍ ହୋଇ ଆସିଲେ ଏକ ପାତ୍ରକୁ କାଢ଼ି ରଖନ୍ତୁ। ଏହିପରି ସବୁଗୁଡ଼ିକୁ ଫ୍ରାଏ କରିନିଅନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା କଦଳୀ ଫୁଲ ପକୋଡ଼ା। ଏହା ଏତେ ଟେଷ୍ଟି, ଆପଣମାନେ ଜାଣିପାରିବେନି ଏହା କଦଳୀ ଫୁଲରେ ପ୍ରସ୍ତୁତ ହୋଇଛି। ଏହାକୁ ଖାଇଲେ ଆପଣମାନେ କହିବେ, ଏହା କଦଳୀ ଫୁଲରେ ପ୍ରସ୍ତୁତ ହୋଇନି, ଏହା ଚିକେନ୍ ପକୋଡ଼ା। ତେବେ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ।